ବାଲେଶ୍ୱର ଜିଲ୍ଲା ଆଇନସେବା ପ୍ରାଧିକରଣ ଆନୁକୂଲ୍ୟରେ ପ୍ରଶିକ୍ଷିତ ମଧ୍ୟସ୍ଥିଙ୍କ ପାଇଁ ଏକ ତିନିଦିନିଆ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ଏଡିଆର୍ ବିଲ୍ଡିଂ ସମ୍ମିଳନୀ କକ୍ଷରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଆଇନସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ରାମଶଙ୍କର ହୋତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ପ୍ରଶିକ୍ଷଣ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ବାର୍ ଆସୋସିଏସନ୍ର ସଭାପତି ନିରଞ୍ଜନ ପଣ୍ଡା, ସମସ୍ତ ବିଚାର ବିଭାଗର ଅଧିକାରୀ ଏବଂ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ଏହି ଅବସରରେ ମଧ୍ୟସ୍ଥତା ଆଇନର ଭୂମିକା, ଉପଯୋଗିତା ଏବଂ ଅଦାଲତଗୁଡ଼ିକରୁ ମକଦ୍ଦମା ବୋଝ କମାଇବା ଦିଗରେ ଜିଲ୍ଲା ମଧ୍ୟସ୍ଥତା କେନ୍ଦ୍ରର କାର୍ଯ୍ୟଶୈଳୀ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ମହାରାଷ୍ଟ୍ର ରାଜ୍ୟରୁ ଏସ୍ଏନ୍ ଭବସାର, ଶଶିକାନ୍ତ ଆର୍ ମୋକାସି ୟୁକେ ମରେ ପ୍ରମୁଖ ପ୍ରଶିକ୍ଷକ ଭାବେ ଏବଂ ଦିଲ୍ଲୀର ଅନୁଜା ସକ୍ସେନା ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଛନ୍ତି। ପ୍ରଶିକ୍ଷଣ ଦିବସର ପ୍ରଥମ ଦିବସରେ ମଧ୍ୟସ୍ଥତାର ବିଭିନ୍ନ କୌଶଳ ଏବଂ ରଣନୀତି ସମ୍ପର୍କରେ ପ୍ରଶିକ୍ଷକମାନେ ଗୁରୁତ୍ୱାରୋପ କରିଥିଲେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ପରିଚାଳିତ ମେଡିଏସନ୍ ଏବଂ କନସିଲେସନ୍ ପ୍ରୋଜେକ୍ଟ କମିଟି ଦ୍ୱାରା ପ୍ରଣୀତ ଏବଂ ରାଜ୍ୟ ଆଇନସେବା ପ୍ରାଧିକରଣ ଆନୁକୂଲ୍ୟରେ ପରିଚାଳିତ ଏହି ଶିବିରରେ ବାଲେଶ୍ୱର ଜିଲ୍ଲା ଆଇନସେବା ପ୍ରାଧିକରଣ, ମୟୂରଭଞ୍ଜ, ଭଦ୍ରକ ଏବଂ ଜଳେଶ୍ୱର ତାଲୁକ ଆଇନସେବା ସମିତି ଅଧୀନରେ କାର୍ଯ୍ୟରତ ମଧ୍ୟସ୍ଥିମାନେ ଅଂଶଗ୍ରହଣ କରୁଛନ୍ତି। ଅଗଷ୍ଟ 8 ତାରିଖରେ ଏହି ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହେବ ବୋଲି ଜିଲ୍ଲା ଆଇନସେବା ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ଆଇନସେବା ପ୍ରାଧିକରଣର ସଚିବ ରୀନା ଚୌଧୁରୀ ଏହି ପ୍ରଶିକ୍ଷଣ ଶିବିରକୁ ପରିଚାଳନା କରୁଛନ୍ତି।